ଖାଲି ହାଣ୍ଟାଟୁ ପୁରା ମରି ଯାଇଛି। ଏ ଯେଉଁ ଓଟି କରି ଚାଲବା ଭାଇ ଶକ୍ତି ନାହିଁ, ଶକ୍ତି କିଛି ଆସି ନାହିଁ, ଖାଲି ବମଲିଟାରୁ ଉପରେ ସମସ୍ତ ବଲ୍ ଅଛି। ତାପରେ ଖାଲି ହାଣ୍ଟାଟୁ ତଳେ ଗୋଡ଼ ପୁରା ମରି ଯାଇଛି, ଶୁଖିଲା ଗଛ ମରି ଯାଇଛି। ଏଟା ହେଲା ଆଜ୍ଞା ବର୍ଷା ହେଲା ଏମିତି ଜର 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 ହେଇକରି ଏକା। ଗାଁରେ ଗାଡ଼ି ଯାଇପାରିବ ନାହିଁ, ଏତେ ପାତର ଫୁଟ ରାସ୍ତାରେ ଆଇଲେ ଏକା ଗାଡ଼ି ମିଳିବ। ଗାଁରେ 200 ବର୍ଷ ପୂର୍ବରୁ କେବେ ବି ଆମ୍ବୁଲାନ୍ସ ଗାଡ଼ି ବୋଲବା ଜିନିଷ ଆମେ ଏ ପାତ୍ରପଟ ଗାଁରେ ଦେଖିନଥିଲୁ। ଆଉ କେତେ ଜ୍ୱର ବେମାର ଡେଲିଭରି ମା ମାନଙ୍କୁ ବି ଆମ ଗାଁଠୁ ମୁନ୍ଦୁଲିପଡ଼ା ଯାଏ ବୋହି ବୋହିକି ନେଉଥିଲୁ। ଆହୁରି କେତେ ରୋଗୀମାନେ 2-3 ଜଣ ଖଣ୍ଡେ ମରି ବି ଯାଇଛନ୍ତି, ସେ ପ୍ରକାର ଅବସ୍ଥାରେ ଥିଲୁ। ହଁ, ବୋହି ନେବା ସମୟରେ ଏବେ ବି ମାସେ ହେଇଛି, ଆଉ ଗୋଟେ ମା ଡେଲିଭରି ଥିଲା, ସେଥିପାଇଁ ଆମେ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିବା ପାଇଁ ଫୋନ୍ କଲାରୁ ବି ରାସ୍ତା ଖରାପ ଅଛି ବୋଲି କହିବା ଯୋଗୁଁ ଆସିନଥିଲା। କିନ୍ତୁ ଏବେ ଆଉ ଗୋଟେ ରୋଗୀ ବାଇକୁ ନେବା ପାଇଁ ଫାର୍ଷ୍ଟ ଟାଇମ୍ ଆଜି ଆମ୍ବୁଲାନ୍ସ ଗାଡ଼ିଟା ଆମର ଏଇ ପାତ୍ରପୁଟ ଗ୍ରାମରେ ଆସିଛି, ସେଥିପାଇଁ ଆମେ ବହୁତ ଖୁସି। ଏବେ ଯେ କୌଣସି ଜ୍ୱର ବେମାର ହେଲେ ଆମେ ଆମ୍ବୁଲାନ୍ସ ଡକାଇକି ଯାଇପାରିବୁ, ସେଥିପାଇଁ ମୋର ବହୁତ ଖୁସି। ଆଜ୍ଞା, ଏଠି ପାତ୍ରପୁଟରୁ ଆସିଛି ସାର୍ ପେସେଣ୍ଟ ନେବା ପାଇଁ। ଆଗରେ ତ ରାସ୍ତା ନ ଧରା ଖରାପ ଥିଲା, ଏବେ ଆଗ ଭଳିଆ ଟିକେ ଅଳ୍ପ ଟିକେ ଭଲ ଅଛି। ଏଇଟା ଲାଇଫ୍ ଫାର୍ଷ୍ଟ ଟାଇମ୍ ଆସିଛ ଗାଡ଼ି ଆଜି ରାସ୍ତାରେ? ନା, ଆଗରେ ଆସିନୁ କେବେ, କେବେ ଗାଡ଼ି ଆସିନି। ହଁ, ପ୍ରଥମ ଥର ଆସିଛି ଏଇଟା। ଆଜ୍ଞା, ଖାଲଗୁଡ଼ା? ନାଇଁ ଆଜ୍ଞା, ଗାଡ଼ି ଯାଇପାରୁ ନାହିଁ। ଆଗରେ କେବେ ପାତ୍ରପୁଟରେ କେବେ ଗାଡ଼ି ଆସିଥିଲା? ନାଇଁ ଆସିଲା, ପ୍ରଥମ ଥର ଏଇଟା।